କେମିତି ଅଛ ଆଶା କରୁଛି ଭଲ ଥିବ। ଦେନ୍ ଏଇଠି ଆମେ ତାମିଲନାଡୁର ଏଇ ପାର୍କ କୁ ଆସିଛେ। ତ ଦେଖ ଗାଇସ୍ କିଛି ପାର୍କ ର ଭ୍ୟୁ। ଚାଲ ଦେଖିବା ପାର୍କ ର ଭ୍ୟୁ। ଏଇ ଦେଖ ଗାଇସ୍ ପାର୍କ ର ଭ୍ୟୁ କିଛି ଏମିତିକା। ଏଟା ଗାଇସ୍ ଏଟା ହେଲା ରାଉଣ୍ଡିଂ ହ୍ୟାଣ୍ଡଲଟା। ଆଉ ସେଇଠି ମଧ୍ୟ ସେଠି ଅଛି ସେଟା କୁନମୁନ। ଗାଇସ୍ ତାର ପ୍ରାଇସ୍ ହେଲା 50 ଟଙ୍କା। ଦେନ୍ ଅଜା ଆଉ ରାକେଶ ଆମେ ଆସିଛେ 3 ଜଣ ଆସିଛେ ଗାଇସ୍। ତ ଚାଲ ଗାଇସ୍ ଆଗକୁ ଆଗକୁ ଦେଖବା କେମିତିକା ଜିନିଷ ଅଛି। ତାକେ ଧର ଫୋନ୍ ଟା ଧର। ବ୍ଲୁଟୁଥ ଟା ଲଗେଇଛି ନା ଶୁଣାଯିବ। ତ ଦେଖ ଗାଇସ୍ ପାର୍କ ର ଏମିତିକା ଭ୍ୟୁ। ଆଉ ଦେନ୍ ଦେଖ ଗାଇସ୍ ଝିଅ ମାନେ କେମିତିକା ଆସିଛନ୍ତି ପାର୍କ କୁ। ଆଉ ଏଇଟା ହ୍ୟାଣ୍ଡଲ ଟା ଗାଇସ୍ ଲେଫ୍ଟ ସାଇଡ୍ ରେ। ଦେନ୍ ଦେଖ ଗାଇସ୍ କେତେ ଲୋକ ଆସିଛନ୍ତି। ତ ଦେଖ ଗାଇସ୍ ସେପଟେ ଯିବା। ସେପଟେ କିଛି ଅଛି ଗାଇସ୍। ତ ଆଜି ତ ପ୍ରାୟ ଲୋକ ହେଇନାହାନ୍ତି ଗାଇସ୍। ତ ସଣ୍ଡେ ଦିନ ପାର୍କ ଟି ଭିଡ଼ ଥାଏ। ତ ଦେଖ ଗାଇସ୍ ସେଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ସେଠି ଛୋଟ ଛୁଆଙ୍କ ପାଇଁ ଖେଳନା କିଛି ଅଛି। ତ ଏଇ ଦେଖ ଗାଇସ୍ ଆଗକୁ ଦେଖ ସେଇଠି ମଧ୍ୟ କିଛି ପିଲାମାନେ ବି ଖେଳୁଛନ୍ତି। ଏଣ୍ଡ ଦେନ୍ ଚାଲ ଗାଇସ୍ ଆଗକୁ ଯିବା। ଆଗରେ ଦେଖ ଗାଇସ୍ ସେଇଠି ଦେଖ ଗାଇସ୍ ଇଲେକ୍ଟ୍ରୋନିକ ବତକଟା। ଦେଖ ଗାଇସ୍ ସେଠି ଇଲେକ୍ଟ୍ରୋନିକ ଟ୍ରେନ୍ ଟି ଅଛି। ତ ଦେନ୍ ଦେଖ ଗାଇସ୍ ଝିଅ ମାନେ କେମିତିକା କରୁଛନ୍ତି ଗାଇସ୍। ଗାଇସ୍ ଦେଖ ଗାଇସ୍ ସେଠି ପିଲାମାନେ ବସିଛନ୍ତି। ତ ସେ ଇଏ ଭିତରେ ତ ଦେଖ ଗାଇସ୍ ସେଠି କିଛି ବଡ ଲୋକ ବି ବସିଛନ୍ତି ଗାଇସ୍। ତ ଦେନ୍ ଦେଖ ଗାଇସ୍ ତ ତ ଦେଖ ଗାଇସ୍ ସେଇଟା ବୁଲିଲା ବର୍ତ୍ତମାନ। ତ ଇଲେକ୍ଟ୍ରୋନିକ କି କହିବେ ସେଟା ଇଲେକ୍ଟ୍ରୋନିକ ଟ୍ରେନ୍ ଟିକେ ଦେଖ ଗାଇସ୍। ତ ଚାଲ ଗାଇସ୍ ଆଗକୁ ଦେଖିବା ସେପଟେ କଣ କଣ ଅଛି। ତ ଚାଲ ଦେଖିବା ଗାଇସ୍ ଆଗକୁ କଣ ଅଛି। ତ ଦେଖ ଗାଇସ୍ ପାର୍କ ର କିଛି ଏମିତିକା ଭ୍ୟୁ। ଦେଖ ଗାଇସ୍ ମାଣ୍ଡୁ ବିନା ଗାଇସ୍ ପାର୍କ ବୁଲିବା ମଜା ନୁହଁ। ତ ମାଣ୍ଡୁ ଗୋଟେ ଥିବ ତ ବୁଲିବ ପାର୍କ ତ କେତେ ମଜା ଲାଗେ ସେଇଟା ଫିଲ୍ କରିପାରୁଥିବେ। ତ ଦେଖ ଗାଇସ୍ କିଛି ଏମିତିକା ଭ୍ୟୁ। ଆଉ ଚାଲ ଗାଇସ୍ ସେପଟେ ଦେଖବା କିଛି କଣ କଣ ଅଛି। ତ ଦେଖ ଗାଇସ୍ ସେଇଠି ଅଜା ଛିଡା ହେଇଛନ୍ତି ଗଛ ମୂଳରେ। ଦେଖ ଗାଇସ୍ ଅଜା ଆମର ଆସିଲେ ବର୍ତ୍ତମାନ। ତ ଯିବା ଆଗକୁ କେମିତିକା ଭ୍ୟୁ ଟିକେ ଚେକ୍ କରିବା ଗାଇସ୍। ତ ଚାଲ। ତ ଦେଖ ଗାଇସ୍ କିଛି ଏମିତିକା ଭ୍ୟୁ। ଆଉ ଦେଖ ଗାଇସ୍ ଝିଅ ପିଲାମାନେ ମଧ୍ୟ ଆସିଛନ୍ତି। ତ ଗାଇସ୍ ଦେଖ ଗାଇସ୍ ପାର୍କ ର କିଛି ଛୋଟ ପିଲାମାନେ ବି ଅଛନ୍। ତ ତାମିଲନାଡୁରେ ପାର୍କ ଟା ଗାଇସ୍ ବହୁତ ଫେମସ ପାର୍କ ଗାଇସ୍। ତ ସଣ୍ଡେ ଦିନ ବହୁତ ଭିଡ ହୁଏ। ତ ଆଜି ତ ଏତେ ଭିଡ ନାହିଁ। ତ ସଣ୍ଡେ ଦିନ ବେଶ ପ୍ରବଳ ଭିଡ ହୁଏ ଗାଇସ୍। ସଣ୍ଡେ ଦିନ ଏତେ ଭିଡ ମାନେ କହିଲେ କି ହବ। ବହୁତ ଲୋକ ହୁଅନ୍ତି। ତ ଚାଲ ଗାଇସ୍ ସେପଟେ ଯିବା କିଛି ଦେଖିବା। ତ ଦେଖ ଗାଇସ୍ ସେପଟେ କିଛି ଅଛି। ଦେଖ ଗାଇସ୍ ହ୍ୟାଣ୍ଡଲ ଟିଏ। ତ ଚାଲ ସେପଟେ ଯିବା। ଦେଖିବା କିଛି ଜିନିଷ। ତ ଚାଲ ଯିବା। ହ୍ୟାଣ୍ଡଲ ଟା ବର୍ତ୍ତମାନ ଅଟକି ଯାଇଛି ଗାଇସ୍। ଦେଖ ଗାଇସ୍ ସୁନ୍ଦରୀ ମାନେ କେମିତିକା ଆସିଛନ୍ତି। ୱାଓ ଏକ ନମ୍ବର ଗାଇସ୍। ଦେଖ ଗାଇସ୍ ଆଗକୁ ଦେଖ ଗାଇସ୍। ଭଲ ଭଲ ଝିଅ ମଧ୍ୟ ଅଛନ୍ତି ଗାଇସ୍। ଏଠି ସବୁ ଡୁଇଟ୍ ଗାଇସ୍ ସିଙ୍ଗଲ କେହି ବି ନୁହଁ। ତ ଡୁଇଟ୍ ହେଇକିନା ଆସିବ ତାପରେ ପାର୍କ ବୁଲିବାର ମଜା ଅଲଗା। ତ ସିଙ୍ଗଲ ଆସିଲେ ପୁରା ବେକାର ଗାଇସ୍। ସିଙ୍ଗଲ ଆସିଲେ ପୁରା ବେକାର। କେବଳ ଲୋକ ଦେଖିବ ଆଉ କିଛି ନୁହଁ। ମାଣ୍ଡୁ ନେଇକିନା ଯିବ ପାର୍କ ବୁଲିବା ପାଇଁ ତାର ଗୋଟେ ମଜା ଅଲଗା ଗାଇସ୍। ତ ଏକୁଟିଆ ଯିବ ଏତେ ମଜା ମିଳିବ ନାହିଁ ଗାଇସ୍। ତ ଦେଖ ଗାଇସ୍ ପାର୍କ ର କିଛି ଏମିତିକା ଭ୍ୟୁ। ତ ଦେଖ ଗାଇସ୍ ସେଠି ଦେଖ ଗାଇସ୍ ସେଇଠି ଯୋଉ ଝିଅ ମାନେ ଛିଡା ହେଇଛନ୍ତି ସେଇମାନଙ୍କ ସାଙ୍ଗରେ ଆସିଲେ ଗାଇସ୍ ସେଇମାନେ ଆମ ଆଗରେ ଆସିଲେ ଗାଇସ୍ ଆମେ ତାଙ୍କ ପଛରେ ପଛରେ ଆସିଲେ। ତ ଚାଲ ଗାଇସ୍ ସେପଟେ ଯିବା ତାଙ୍କ ଆଡକୁ ଦେଖିବା କଣ ରିଆକ୍ସନ ରହୁଛି ତାଙ୍କର। ତ ଦେଖ ଗାଇସ୍ ଅଜା ଆମ ପଛେ ପଛେ ଆସିଛି। ଗାଇସ୍ ଯିବା ପାଇଁ ତ ସାହସ କୁଳଉନି। ତ ଦେନ୍ ଦେଖିବା ଟ୍ରାଏ କରିବା ଯିବା ପାଇଁ। ତ ଦେଖ ଗାଇସ୍ ଫାଇନାଲି ତାଙ୍କ ପାଖକୁ ପହଞ୍ଚି ଗଲେ। ଗାଇସ୍ କଥା ହେବା ପାଇଁ ସାହସ ନୁହଁ। ଚାଲ ସାହସ କୁଳଉନି ଗାଇସ୍ କଥା ହବା ପାଇଁ। ତ ଚାଲ ଗାଇସ୍ ଯିବା ଆଗକୁ ଆହୁରି କିଛି ଇଣ୍ଟରେଷ୍ଟିଂ ଜିନିଷ ଅଛି ଗାଇସ୍। ଦେଖ ଗାଇସ୍ ସମସ୍ତେ ଡୁଇଟ୍ ଆସିଛନ୍ତି। ତ ଦେନ୍ ଦେଖ ଚାଲ ଗାଇସ୍ ଆଗକୁ ଯିବା ଦେନ୍ ଆଉ କିଛି ଜିନିଷ ଦେଖିବା ଗାଇସ୍ ସେପଟେ ମଧ୍ୟ ଅଛି। ଆଉ କିଛି ଭଲ ଭଲ ଜିନିଷ ଗାଇସ୍ ଚାଲ ତ ଯିବା ସେପଟେ ଦେଖିବା ଗାଇସ୍। ଗାଇସ୍ ଝିଅ ବିନା ଗାଇସ୍ କିଛି ଇଏ ନୁହଁ। ତ ଦେନ୍ ଚାଲ ଗାଇସ୍ ଏଇ ଦେଖ ଗାଇସ୍ ସାମ୍ନାରେ ବି କିଛି ଅଛନ୍ତି।
वाओ गाइस, ଗାଇସ୍ କେହି ମାନେ ଦାନା ଦଉନାହାନ୍ତି ଗାଇସ୍, କଣ କରିବା। ତ ଚାଲ ଗାଇସ୍ ଆଗକୁ ଦେଖିବା କେମିତି କଣ ଅଛି। ତ ଦେଖ ଗାଇସ୍ ଚାରିଆଡେ ପାର୍କଟି, ଆଜି ଏତେ ଭିଡ ନୁହଁ, ତ ଦେନ୍ ଗାଇସ୍ ସଣ୍ଡେ ଦିନ ବେଶୀ ଭିଡ ହୁଏ। ତ ଆଜି ତ ଏତେ ଭିଡ ନୁହଁ, ସେଥିପାଇଁ ବେଶୀ କିଛି ଦେଖେଇବନି। ତ ଗାଇସ୍ ସଣ୍ଡେ ଦିନ, କେବେ ଦିନ ଯଦି ସଣ୍ଡେରେ ଯଦି ଆସିଲେ ତ ଦେନ୍ ଗାଇସ୍ ଆଉ ଗୋଟେ ଭିଡିଓ ପକେଇବି ଦେ ସଣ୍ଡେ ଦିନ କେତେ ଭିଡ। ତ ଦେଖ ଗାଇସ୍ ଏଇଠି ପାଚେରୀ କୋଟରେ କଣ ଚାଲିଛି ଗାଇସ୍। ତ ଦେଖ ଗାଇସ୍ ଏଇଠି ମଧ୍ୟ ଦୁଇଟା ଯିବ, ତାର ମଜା ଅଲଗା ଗାଇସ୍। ଦେଖ ଗାଇସ୍ ପିଲାମାନଙ୍କର ଖେଳିବା, ସେଠି କିଛି ବୋଟ୍ ଅଛି ଗାଇସ୍। ତ ଦେନ୍ ଚାଲ ଗାଇସ୍ ଆଗକୁ ଯିବା, କଣ କଣ ଅଛି ଚାଲ ଗାଇସ୍ ଦେଖିବା ଆଉ ମଜା ନେବା ଗାଇସ୍। ତ ଚାଲ ଗାଇସ୍ ଆଗକୁ ଯିବା, ଆଉ କଣ କଣ ଅଛି ଗାଇସ୍। ତ ଚାଲ ଯିବା ଆଗକୁ।